ଯେଉଁ ଗଣମାଧ୍ୟମଟି ଅର୍ଗସ୍, ଆମେ ତାକୁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛୁ। ଟୋଟାଲ ଅଞ୍ଚଳବାସୀ ସଫା ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଖବରଟି ଆମେ ଜଣାଇବା ପରେ ଅର୍ଗସ୍ ଟିମ୍ ଏଠାରେ ଆସି ପହଞ୍ଚିଥିଲା ଏବଂ ତାଙ୍କ ଜରିଆରେ ଆମେ ନିବେଦନ ରଖୁଛୁ ଯେ ସରକାର ଆମର ଦାବିଟିକୁ ମାନିବେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରଟି କିଭଳି ଭାବରେ 24 ଘଣ୍ଟିଆ ସେବା ଯୋଗାଇ ପାରିବ ସେ ଦିଗରେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ହେଲେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଭରସାରେ ଚାଲିଛି ଡାକ୍ତରଖାନା। ଖାଲି ସେତିକି ନୁହେଁ, ଦିନ ଗୋଟାଏ ବାଜିଲେ ମେଡିକାଲରେ ପଡ଼ୁଛି ତାଲା, ଫଳରେ ମେଡିକାଲକୁ ଆସୁଥିବା ରୋଗୀ ଚିକିତ୍ସା ନପାଇ ନିରାଶ ହୋଇ ଫେରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ। ଏ ହେଉଛି ଟାଙ୍ଗୀ ବ୍ଲକର ସଫା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗତ 4 ବର୍ଷ ହେଲାଣି ଏହାର ନିର୍ମାଣ କାମ ଶେଷ ହେବା ସହ ସମସ୍ତ ଆନୁଷଙ୍ଗିକ ସୁବିଧା ଥାଇ ବି ଏଠାରେ ଜଣେ ହେଲେ ବି ଡାକ୍ତର କିମ୍ବା ଫାର୍ମାସିଷ୍ଟକୁ ନିଯୁକ୍ତି ଦିଆଯାଇନାହିଁ, ଫଳରେ ଏହା ଉପରେ ନିର୍ଭର କରୁଥିବା 4ଟି ପଞ୍ଚାୟତର ପ୍ରାୟ 20,000-30,000 ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। କେବଳ ସଫା ନୁହେଁ, ସମାନ ଅବସ୍ଥା ଭଗତପୁର ମେଡିକାଲରେ। ଡାକ୍ତର ବଦଳରେ ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ, ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ଅନୁପସ୍ଥିତିରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଯିବାକୁ ପଡ଼ୁଛି କଟକ ବଡ଼ ମେଡିକାଲ। ଅନେକ ସମୟରେ ଡାକ୍ତରଖାନା ନେବା ବାଟରେ ହିଁ ରୋଗୀଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରଶ୍ନ ଉଠୁଛି, ମେଡିକାଲ ଥାଇ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଲୋକେ ଯଦି କଟକ ପ୍ରାଥମିକ ଚିକିତ୍ସା ପାଇଁ ଯିବେ, ତେବେ ଏସବୁ ମେଡିକାଲ କାହା ସ୍ୱାର୍ଥରେ? ଆପଣ ଦେଖୁଥିବେ ବର୍ତ୍ତମାନ ଦିନ ଗୋଟେ ହେଇଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ତାଲା ଝୁଲୁଛି। ପାଖାପାଖି 20,000-30,000 ଲୋକ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଏବଂ ଏଇ PHC ସେଣ୍ଟରଟି 4 ବର୍ଷ ହେଲା କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିଲେ ମଧ୍ୟ କୌଣସି ପାରାମେଡ଼ିକାଲ ଷ୍ଟାଫ୍ ଡକ୍ଟର ଏପର୍ଯ୍ୟନ୍ତ ଆଲଟମେଣ୍ଟ ହେଉନାହାନ୍ତି, ଯାହାଫଳରେ 4ଟି ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ରୂପେ ଅସହାୟ ହୋଇପଡ଼ିଛନ୍ତି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି। ଅଭିଯୋଗ ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ। ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟାଙ୍ଗୀ ଅଣ୍ଡରରେ ଆମର 6ଟି ରହୁଛି ସବ୍ ଡିଭିଜନ୍ ଇଏ ରହୁଛି ସଫା। ଆପଣ କରଞ୍ଜି ପଞ୍ଚାୟତ ଆପଣଙ୍କର ଏଠୁ 25-25 କିଲୋମିଟର ବାଟ ହେବ। ଏ ଯେଉଁ ଚାଲୁଛି ସେଠି ଡାକ୍ତରଖାନା ଚାଲୁଛି, ସେ ସକାଳୁ ଆରମ୍ଭ ହେଉଛି 12ଟାରେ ବନ୍ଦ ହୋଇଯାଉଛି। ଡାକ୍ତର ରହୁନାହାନ୍ତି କି କେହି ବି ସେଠି ମେଡ଼ିକାଲ ଷ୍ଟାଫ୍ ରହୁନାହାନ୍ତି। ତ ସେଇ ଜାଗାରେ ଯଦି କିଛି ଅଘଟଣ ଘଟେ, ସମସ୍ୟା ସୃଷ୍ଟି ଉପୁଜେ କି ଗୋଟେ ପେସେଣ୍ଟର ଜରୁରୀ କିଛି କାଳୀନ ଚିକିତ୍ସା ଦରକାର ହୁଏ, ସିଏ ମିଳୁନାହିଁ। ରାତି ଅଧର ତ ଦୂରର କଥା, ଦିନ ମେଳେ ମଧ୍ୟ 12ଟା ପରେ ସମ୍ଭବପର ହୋଇପାରୁନାହିଁ। ଡେଲିଭରି କେସ୍ ଏଠି ଲୋକ କହୁଛନ୍ତି ଆମର ଭଲ ମନ୍ଦ ହୋଇଯାଉଛି, ଏଠି ଡେଲିଭରି କେସ୍ ହେଉଛି, କିନ୍ତୁ ଡେଲିଭରି କେସ୍ ହେଉନି ମିଛ ସମ୍ପର୍କ କହିକିରି ଇଏ ସିଆଡ଼ୁ କହିକିରି ଆପଣ ଏମିତି କରୁଛନ୍ତି ଯାତ୍ରା, ଆଉ କ'ଣ କରିବେ ଆଜ୍ଞା? ତ ମେଡ଼ିକାଲ କଲ, ଘର ବି କଲ, ଆଉ ଏତେ ପଇସା କାହିଁ ଖର୍ଚ୍ଚ କରୁଛ ସରକାର? ଆଉ ଆମେ ତ ଭୂଆଁ ବୁଲାଉଛୁ ଖାଲି, ଡକ୍ଟର ତ ନାହାନ୍ତି ଏଠି, ଜନସେବା ଆସିଲା ବେଳକୁ ଏଠି ଡକ୍ଟର ତ ନାହାନ୍ତି, କେହି ନାହାନ୍ତି, ଆମକୁ ଖାଲି ମିଛରେ ଖାଲି ଭୂଆଁ ବୁଲେଇକି ତୁମେ ଛାଡ଼ୁଛ। ଏଇଠି ଯା, ଟାଙ୍ଗି ଯା, କଟକ ବଡ଼ ମେଡ଼ିକାଲ ଯା, ଯୁଆଡ଼େ ଯାଉଛୁ ଆଜ୍ଞା ପଇସା ଖାଲି ଖର୍ଚ୍ଚ ହେଉଛି, ରୋଗୀ ବାଟରେ ଗଲାବେଳକୁ ମରିଯାଉଛନ୍ତି, ଡେଟ୍ ହେଇଯାଉଛନ୍ତି। ଆମେ ପ୍ରକୃତରେ ଡକ୍ଟର ଜଣେ ଅଛି, ଫାର୍ମାସିଷ୍ଟ ଜଣେ, ଏବେ ଷ୍ଟାଫ୍ ନର୍ସ ବି ଜଣେ ଅଛନ୍ତି, ତ ବାକି ଆଟେଣ୍ଡାଣ୍ଟ 2 ଜଣ ଅଛନ୍ତି, ଆଉ ସଫେଇ କର୍ମଚାରୀ 2 ଜଣ ଅଛନ୍ତି, BMW ଆଟେଣ୍ଡାଣ୍ଟ ଜଣେ ଅଛି, ଆଉ ସିକ୍ୟୁରିଟି ଜଣେ ଅଛି। ଡକ୍ଟର ଆମର ସକାଳୁ 8ଟାରୁ 12ଟା ଡକ୍ଟର ଆସୁଛନ୍ତି, 8ଟାରେ ଯାଉଛନ୍ତି 12ଟାରେ, ତାପରେ 4ଟାରୁ 6ଟା, ଉପରବେଳା 4ଟାରୁ 6ଟା, ଏବେ ଖରାଦିନ ପାଇଁ ନାଇଁ। ଡକ୍ଟରଙ୍କର ଆଜି ରାତି ଡ୍ୟୁଟି ଅଛି ଟାଙ୍ଗୀରେ, ସେ ଯେଉଁଦିନ ନାଇଟ୍ ଡ୍ୟୁଟି ଥାଏ ଟାଙ୍ଗୀରେ, ତ ସିଏ ସେଦିନ ତାଙ୍କୁ ଦିନରେ ଦିଆଯାଏ, ଏଠୁ ଦିନରେ କରିକି ପୁଣି ରାତିରେ ସେଠି କରିପାରିବେନି ନା, ସେଥିପାଇଁ ସେ ଆସନ୍ତି ନା। ସେଠି ପ୍ରକୃତରେ ଆଖପାଖ ଗାଁର ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ସେଥିପାଇଁ ଆଖପାଖର ପ୍ରାୟ 20-30ଟା ଗାଁ ଅଛି ପାଖାପାଖି, ଆଉ ସେଇ ସବୁ ଗାଁର ଲୋକ ଆସନ୍ତି, ଆଉ ପ୍ରତିଦିନ 40-50 ପେସେଣ୍ଟ ଏଠି ହୁଅନ୍ତି। ଏବେ ନଜର ପକାନ୍ତୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କରୋନା କଟକଣାର ଟିକିଏ ବି ଚିହ୍ନ ବର୍ଣ୍ଣ ନାହିଁ ଏଠାରେ। କରୋନା ନେଇ ନା ରୋଗୀ ନା ମେଡ଼ିକାଲ କର୍ତ୍ତୃପକ୍ଷ କେହି ମଧ୍ୟ ସଚେତନ ନଥିବା ଦେଖିବାକୁ ମିଳିଛି। ତେବେ ରୋଗୀ ସେବା ନେଇ ପ୍ରତିକ୍ରିୟା ନେବାରୁ ସକାଳ 8ରୁ 12 ଏବଂ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ OPD ଖୋଲା ରହୁଥିବା କହିଛନ୍ତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ଏହା ସହ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 24 ଘଣ୍ଟା ଖୋଲା ରହୁଛି ଏବଂ ଆବଶ୍ୟକ ସଂଖ୍ୟକ ଡାକ୍ତର ରହୁଥିବା ସେ କହିଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣ୍ଡରରେ ପାଞ୍ଚଟା PSNU ଅଛି, ଗୋଟେ ଏରିଆ ହସ୍ପିଟାଲ ଅଛି। PSNU ଗୁଡ଼ା ହେଉଛି ଆମର କୟଲପଡ଼ା PSNU, ଚନ୍ଦିତୋଟା, ଭଟିମୁଣ୍ଡା, ମଙ୍ଗରାଜପୁର, ଆଉ ଗୋଟେ ହେଉଛି କ'ଣ ବାକି ରହିଲା ସଫା, ଆଉ ଗୋଟେ ହେଉଛି ଆମର ଭଗତପୁର ଏରିଆ ହସ୍ପିଟାଲ। ନାଇଁ, ଦିନ 12ଟା ପରେ ବନ୍ଦ ହେଉନି। ବର୍ତ୍ତମାନ ଖରାଦିନ ପାଇଁ ଆମର 8ରୁ 12ଟା OPD ପ୍ଲସ୍ 4ରୁ 6ଟା OPD ଆମର ଅଛି। ଗୋଷ୍ଠୀ କେନ୍ଦ୍ର 24 ଘଣ୍ଟା ଖୋଲା। ନାଇଁ, ଆମର ଡାକ୍ତର ଅଛନ୍ତି, ବର୍ତ୍ତମାନ ସଫିସିଏଣ୍ଟ ଡାକ୍ତର ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି ଏବଂ ରୋଗୀ ସେବା ଠିକ୍ଠାକ୍ ଚାଲୁଛି, ତେବେ ସ୍ୱାସ୍ଥ୍ୟ ସେବାକୁ ନେଇ ଟାଙ୍ଗୀ ବ୍ଲକ୍ ଲୋକଙ୍କ ମଧ୍ୟରେ ଏତେ ଅସନ୍ତୋଷ କାହିଁକି? କାହିଁକି ପ୍ରାଥମିକ ଚିକିତ୍ସା ପାଇଁ ଲୋକଙ୍କୁ କଟକ ଯିବାକୁ ପଡ଼ୁଛି ଏବଂ ଡାକ୍ତର ବଦଳରେ କାହିଁକି ଫାର୍ମାସିଷ୍ଟ କରୁଛନ୍ତି ଚିକିତ୍ସା? ଏନେଇ ସ୍ପଷ୍ଟୀକରଣ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିବା ସହ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ତେବେ ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ଭଗବାନ ମହାରଣା ଏହି ପ୍ରସଙ୍ଗ ଉଠାଇଥିଲେ। କଟକ 14ରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।